ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ବଡ଼ବନ୍ଧ ଗାଁ। ଏହି ଗାଁରେ 1998ରୁ 2014 16 ବର୍ଷ ହୋଇଗଲାଣି ଏକ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି, କିନ୍ତୁ ଏଠାରେ ଘର ନାହିଁ। ଏ ସେଣ୍ଟର କେତେବେଳେ ବଡ଼ବନ୍ଧ ସ୍କୁଲ ବାରଣ୍ଡାରେ ତ କେତେବେଳେ ଗାଁର ବାତ୍ୟା ଆଶ୍ରୟସ୍ଥଳ ବାରଣ୍ଡାରେ ଚାଲିଛି, ଯାହାଫଳରେ ପିଲାମାନଙ୍କର ଗାର୍ଡିଆନ ମାନେ ସ୍କୁଲକୁ ଛାଡ଼ୁନାହାନ୍ତି ପିଲାମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରକୁ। 18 ଜଣ ପିଲାଙ୍କ ଭିତରୁ 6 ଜଣ ପିଲା ଆସୁଛନ୍ତି। କେତେ ବର୍ଷ ହେଲା ଆପଣ ଅଙ୍ଗନବାଡ଼ି ୱାର୍କର ରହିଲେଣି? ମୁଁ 98 ମସିହାରୁ ପୋଷ୍ଟିଂ ହେଲି। ପିଲାମାନେ କାହିଁକି ଏଠି ବସୁଛନ୍ତି? ଆପଣ କେଉଁଠି ପାଠ ପଢ଼ାନ୍ତି? ଘର ନାହିଁ, ଆମର ସେଣ୍ଟର ହେଇନି ଏପର୍ଯ୍ୟନ୍ତ। ଏ ସ୍କୁଲ ବାରଣ୍ଡାରେ ପଢ଼ାଇ, ସ୍କୁଲ ବାରଣ୍ଡାରେ ବର୍ଷା ହେଲେ ପିଲା ଟିକେ ହଇରାଣ ହେଉଛନ୍ତି, ରୋଷେଇ ବି କରିବାକୁ ହଇରାଣ ହେଉଛି। ଆପଣ ଟୋଟାଲ ପିଲା ସଂଖ୍ୟା କେତେ? ପିଲା ସଂଖ୍ୟା ହେଲା 18। ବର୍ତ୍ତମାନ ତ 6 ଜଣ ଆସିଛନ୍ତି, ତାହେଲେ ପିଲାମାନେ କାହିଁକି ଆସିଛନ୍ତି? ଘର ନାହିଁ, ବର୍ଷା ବର୍ଷା ଓଦା ହେଉଛି, ଗାର୍ଡିଆନ ମାନେ ଇଚ୍ଛା କରୁନାହାନ୍ତି ପଠାଇବାକୁ ପିଲାଙ୍କୁ ସବୁ। ଆପଣ କ'ଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ସିଡ଼ିପୁଅଙ୍କୁ ଜଣେଇ ନାହାନ୍ତି? ହଁ, ଜଣେଇ ସାରିଲୁ। କ'ଣ ସେ କହୁଛନ୍ତି? କହୁଛନ୍ତି ତମର ଘର ହେଇନି, ଆ ପରେ ହବ। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖାଇଲି, ଏ ଥିଲା ବଡ଼ବନ୍ଧ ଗାଁର ଅଙ୍ଗନବାଡ଼ି ସେଣ୍ଟରର ଘର ନଥିବା କାହାଣୀ। ମୋର ଏଇ ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ମୋର ଅନୁରୋଧ, କୁଜଙ୍ଗ ବ୍ଲକରେ ଥିବା ସିଡ଼ିପୁଅ ଶିଶୁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସରୋଜିନୀ ପଣ୍ଡାଙ୍କୁ, ତାଙ୍କ ନମ୍ବର ହେଉଛି 9439458129, ଏହି ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ କୁଜଙ୍ଗ ବ୍ଲକରେ ଥିବା ସମସ୍ତ ଅଙ୍ଗନବାଡ଼ି ସେଣ୍ଟରକୁ ଯାଞ୍ଚ କରାଯାଉ, ଯେଉଁ ଯେଉଁ ସେଣ୍ଟରରେ ଘର ନାହିଁ ସେମାନଙ୍କୁ ଯଥାଶୀଘ୍ର ଗୋଟେ ଘର ଦିଆଯାଉ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନୁରୋଧ ପାଇଁ।